ହଜାର ହଜାର ଫିଲ୍ମ, ଲକ୍ଷ ଲକ୍ଷ କୋଟି ନିବେଶ, 112 ବର୍ଷର କଠିନ ପରିଶ୍ରମ। ସେତେବେଳେ ହିଁ ବଲିଉଡକୁ ଏହି 15ଟି ଫିଲ୍ମ ମିଳିଲା ବିଶ୍ୱବ୍ୟାପୀ 500 କୋଟି ଟଙ୍କା କଲେକ୍ସନ ସହିତ ବଲିଉଡ ସିନେମା। ଅମୀର ଖାନଙ୍କ ଧୁମ୍ 3ରୁ ଶାହରୁଖ ଖାନଙ୍କ ପଠାନ ପର୍ଯ୍ୟନ୍ତ, ବଲିଉଡ ଇତିହାସରେ କେବଳ 15ଟି ଫିଲ୍ମ ଅଛି ଯାହା 500 କୋଟି ଟଙ୍କାରୁ ଅଧିକ ରୋଜଗାର କରିଛି। ବିଶ୍ୱର ସବୁଠାରୁ ଅଧିକ ଟଙ୍କା ରୋଜଗାର କରିଥିବା 15ଟି ଚଳଚ୍ଚିତ୍ର ବିଷୟରେ ଜାଣିବା। 1913 ମସିହାରେ ଦାଦା ସାହେବ ଫାଲକେଙ୍କ ଚଳଚ୍ଚିତ୍ର ରାଜା ହରିଶ୍ଚନ୍ଦ୍ର ସହିତ ବଲିଉଡ ଆରମ୍ଭ କରିଥିଲା। ସେହି ସମୟଠାରୁ 112 ବର୍ଷ ମଧ୍ୟରେ ବଲିଉଡ ବହୁତ ଆଗକୁ ବଢ଼ିଛି। ଏହି ସମୟ ମଧ୍ୟରେ ହଜାର ହଜାର ଚଳଚ୍ଚିତ୍ର ନିର୍ମିତ ହୋଇଛି ଏବଂ ଏହି ଶିଳ୍ପରେ ଲକ୍ଷ ଲକ୍ଷ କୋଟି ଟଙ୍କା ବିନିଯୋଗ ହୋଇଛି। କିନ୍ତୁ ଏସବୁ ମଧ୍ୟରେ କେବଳ କିଛି ଚଳଚ୍ଚିତ୍ର ଅଛି ଯାହା ଇତିହାସ ସୃଷ୍ଟି କରିପାରିଛି। ଏତେ ସଂଖ୍ୟକ ଚଳଚ୍ଚିତ୍ର ସତ୍ତ୍ୱେ କେବଳ କିଛି ଚଳଚ୍ଚିତ୍ର ବିଶ୍ୱବ୍ୟାପୀ 500 କୋଟି ଟଙ୍କାରୁ ଅଧିକ ଆୟ କରିପାରିଛି। ଏହି ସଫଳତା ହାସଲ କରିବାରେ ପ୍ରଥମ ଥିଲା ଅମୀର ଖାନଙ୍କ ଧୁମ୍ 3, ଯାହା 2013ରେ ମୁକ୍ତିଲାଭ କରିଥିଲା। ଏହା ବଲିଉଡ ପାଇଁ ଏକ ନୂତନ ପଥ ଖୋଲିଥିଲା ଏବଂ ତାହା ବିଶ୍ୱବ୍ୟାପୀ ବ୍ଲକବଷ୍ଟର ହୋଇଥିଲା। ବର୍ତ୍ତମାନ ସୁଦ୍ଧା ବଲିଉଡରେ କେବଳ 15ଟି ଏପରି ଫିଲ୍ମ ଅଛି ଯାହା 500 କୋଟିରୁ ଅଧିକ ରୋଜଗାର କରିଛି। ଦଙ୍ଗଲ ଚଳଚ୍ଚିତ୍ରଟି 2059.4 କୋଟି ଟଙ୍କା ରୋଜଗାର କରିଥିଲା। ଯବାନ 1163.62 କୋଟି, ପଠାନ 1069.62 କୋଟି ଟଙ୍କା, ବଜରଙ୍ଗୀ ଭାଇଜାନ 915 କୋଟି, ପଶୁ 910.72 କୋଟି ଟଙ୍କା, ସିକ୍ରେଟ ସୁପରଷ୍ଟାର 902.92 କୋଟି ଟଙ୍କା, ସ୍ତ୍ରୀ 2 884.45 କୋଟି, ପିକେ 831.50 କୋଟି ଟଙ୍କା, ଛାଭା 827.6 କୋଟି ଟଙ୍କା, ଗଦର 2 685.19 କୋଟି ଟଙ୍କା। ଏହି ଚଳଚ୍ଚିତ୍ର ଗୁଡ଼ିକ ଥିଲା 500 କୋଟିରୁ ଉର୍ଦ୍ଧ୍ୱ ରୋଜଗାର କରିଥିବା ବଲିଉଡ ଚଳଚ୍ଚିତ୍ର। ଭିଡ଼ିଓଟିକୁ ଯଦି ପସନ୍ଦ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରିବେ।